ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କ ସିପ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖୁଥିବେ, ମୁଁ ଏବେ ଗାଡ଼ିରେ ବସି କହୁଥିଲି, ଆରେ ଡ୍ୟୁଟି ୟାର, କୁଆଡ଼େ ଯିବି? ତ ଭାଇ ସାଙ୍ଗରେ ନେଇକି ମୋତେ ନେଇକି ଛାଡ଼ିଦେଲା। ତ ସିଏ ଏବେ ମୋତେ ଜଷ୍ଟ ମାନେ ଛାଡ଼ି ହିଁ ଦେବ। ତ ଜଷ୍ଟ 2 ମିନିଟ୍ ପୂର୍ବରୁ ମୁଁ ଏଇନା ବସ୍ ଫେଲ୍ ହେଇଯାଇଥାନ୍ତି। ତ ବସ୍ ହିଁ ଯାହା ହଉ ମୋତେ ସାଥି ମିଳିଗଲା। ତ ମୁଁ ବସ୍ରେ ବସିକି ଆସିକି ପହଞ୍ଚିଗଲି ମୋ କର୍ମକ୍ଷେତ୍ରରେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଆମ ସାଲନ୍, ୟୁକୋଭିଟା ୟୁନିସେକ୍ସ ସାଲନ୍। ତ ଦେଖିଲା ବେଳକୁ ଚାବି ପଡ଼ିଛି। ଚାବି ତ ମୋ ପାଖରେ। ତ ଚାବି ଖୋଲି ଦେଇକି ମୁଁ ଏବେ ଚାଲିଲି, ସିଢ଼ି ଚଢ଼ି ଚଢ଼ି ଚାଲିଲି। ତ ସିଢ଼ି ଚଢ଼ି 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 ଥକି ଗଲି। ସବୁଦିନ ସିଢ଼ି ଚଢ଼ି ଚଢ଼ିକି ଥକି ଯାଉଛି ମୁଁ। ତ ମୁଁ ଏବେ ଚାଲିଲି ସାଲନ୍କୁ। ତ ସାଲ ଆଜି ଯେହେତୁ ସଣ୍ଡେ, ତ ମୋତେ ଆଜି ଶୀଘ୍ର ଆସିବାର ଥିଲା ସାଲନ୍। ଦେଖିଲା ଆସ କେହି ଆସିନାହାନ୍ତି। ତ ମୁଁ ଚାବି ଫିଟେଇକି ଏବେ ଚାଲିଲି ସାଲନ୍କୁ। ସାଲନ୍ ଭିତରେ ଦେଖିଲା ଆସୁ କେହି ଆସିନାହାନ୍ତି, ତ ମୁଁ ହିଁ ଆଗକୁ ଆସିଛି। ଆଜି ଯେହେତୁ ଯେ ବ୍ରାଇଡ଼ାଲ୍ ସିଜନ୍ ଏବେ ଚାଲିଛି, ତ ମେକଅପ୍ ହିଁ ଥିଲା। ଦେଖିଲା ଆସୁ ପୂଜା ମ୍ୟାଡ଼ାମ୍ ଆସିଲେ। ହେ, ପୂଜା ମ୍ୟାଡ଼ାମ୍ କ'ଣ ନେଇକି ଆସିଛନ୍ତି? କୋବି, କୋବି ଆଣିକି। ଦେଖ, ସିଏ ଆଣିକି ମୋ ଆଣିକି, କି ବିଚିତ୍ର ପିଲା ସେ, ଆଣିକି କୋବି ମୋ ଉପରେ ଥୋଇ ଦେଇକି ଗଲା। ହେ ଭଗବାନ, କୋବି ଆଣିକି ସେ ମୋ ଉପରେ ଥୋଇ ଦେଇକି ଦେଖନ୍ତୁ କ'ଣ ହେଉଛି ସେ। ତ ଯେହେତୁ ଲଞ୍ଚ ଟାଇମ୍ ହେଇଗଲା, ତ ଲଞ୍ଚ କରିବାକୁ ମୁଁ ଭାତ ଆଉ ଭଜା ଧରିକି ବସି ପଡ଼ିଲି ଖାଇବା ପାଇଁକା। ଯେହେତୁ ମୋର ଗୁରୁବାର ଓଷା ଚାଲିଛି, ତ ମୁଁ ନନଭେଜ୍ ଖାଇବିନି। ତ ଜଷ୍ଟ ଟିକେ ରେଷ୍ଟ କରୁ କରୁକା ଆସିକି ପହଞ୍ଚିଗଲି ବ୍ରାଇଡ଼୍ ସେ ଜଣେ ତିନିଟା ମେକଅପ୍ ନେବା ପାଇଁକା। ତ ତାଙ୍କର ମେକଅପ୍, ହେୟାର ଷ୍ଟାଇଲ୍ ଏରା ସବୁ ଛାଡ଼ିଲା ଆସକୁ ଆଉ ଜଣେ ବ୍ରାଇଡ଼୍ ଆସିକି ପହଞ୍ଚିଗଲେ ତାଙ୍କର ରିସେପସନ୍ ଲୁକ୍ ନେବା ପାଇଁକା। ତ ମୁଁ ଏଠି କ'ଣ ହେଇଛି ନା, ଦେଖନ୍ତୁ, ମୁଁ ଏବେ ତାଙ୍କୁ ସେ ମ୍ୟାଡ଼ାମ୍କୁ ଶାଢ଼ୀ ପିନ୍ଧେଇ ଦେଉଛି। ତ ଭିଡ଼ିଓଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତ ଯେଉଁମାନେ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ତ ମୁଁ ମ୍ୟାଡ଼ାମ୍କୁ ଶାଢ଼ୀ ପିନ୍ଧେଇ ଦେଉଛି। ଦେଖନ୍ତୁ, ମୁଁ ତାଙ୍କର ପ୍ରିଣ୍ଟ ବନେଇ ଦେଉଛି। ତ ପ୍ରିଣ୍ଟ ବନେଇ ସାରିଲା ପରେ ତାଙ୍କର ଏବେ ଚାଲିବ ହେୟାର ଷ୍ଟାଇଲ୍। ତ ହେୟାର ଷ୍ଟାଇଲ୍ କରିବା ପୂର୍ବରୁ ଆପଣ ଟିକେ ଦେଖି ନିଅନ୍ତୁ ମୁଁ ଶାଢ଼ୀ କେମିତି ପିନ୍ଧଉଛି। ଆପଣଙ୍କ ମାନଙ୍କୁ ଯଦି ମୋ ଶାଢ଼ୀ ପିନ୍ଧାଟା ଭଲ ଲାଗୁଥାଏ, ତ ଯେମିତି ହେଲେ ଭିଜିଟ୍ କରିବେ। ତ ତାଙ୍କର ଶାଢ଼ୀ ପିନ୍ଧା ସରିଲା ପରେ ତ ଏବେ ଚାଲିଲୁ ଆମେ ହେୟାର ଷ୍ଟାଇଲ୍ ବନେଇବା ପାଇଁ। ତ ତାଙ୍କର ଆମେ ପୂଜା ମୁଁ ମିଶିକି କ୍ରିମ୍ପିଂ କରିଦେଉଛୁ। ତ କ୍ରିମ୍ପିଂ କରିସାରିଲା ପରେ ତ ତାଙ୍କର ବହୁତ ଲେଟ୍ ହେଇଯାଉଛି ନା, ସେ ଯିବେ। ତାଙ୍କର ହେୟାର ଷ୍ଟାଇଲ୍ କରୁଛି, ଏଇଟା ଗପ ଚାଲିଛି ଆମର। ସିଏ ମ୍ୟାଡ଼ାମ୍ କହୁଛନ୍ତି, ମୋର କ'ଣ ଧୂଆଁ ବାହାରିଲାଣି। ତ ମୋର ଆସ୍ତେ କର, ମୋର କ'ଣ ଧୂଆଁ ବାହାରିଲାଣି ହେୟାରରୁ। ଦେଖନ୍ତୁ, ଏବେ ତାଙ୍କ ହଜବେଣ୍ଡ ତାଙ୍କୁ ସିନ୍ଦୁର ପିନ୍ଧେଇ ଦେଉଛନ୍ତି। ତ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର ଗ୍ରୁମିଂ ଲୁକ୍ଟା କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଲୁକ୍ଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସବୁ କାମ ସରିଲା ପରେ ତ ତାଙ୍କର ଏବେ ସୁଟ୍ ଚାଲିଛି। ଇଏ ଦେଖ ପିଲା, ମୋତେ ଖତେଇ ହେଉଛି ଇଏ। କି ପିଲା ସିଏ, ଦେଖୁନା ସେ କ'ଣ କି ହେଉଛି, ପୁରା ଛୁଆଟେ।